ମହାନିଙ୍ଗ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଯିଏ ରହିଥିଲେ ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ପରେ ବର୍ତ୍ତମାନ ଘଟଣା ଚକ୍ର ଧୀରେ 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 ଗୋଟେ ଗୋଟେ ଗୁମର ଖୋଲିବାକୁ ଯାଉଛି। ଆଉ ଏଇ ଗୁମର ଭିତରେ ଜଡ଼ିତ ସଭାପତି ପବ୍ଲିକ୍ ସ୍କୁଲର ସଭାପତି ଗୋବିନ୍ଦ ସାହୁ ଓ ଶିକ୍ଷୟିତ୍ରୀ ମମିତା ମେହରଙ୍କ ମଧ୍ୟରେ ବୁଝାମଣା କରିବାକୁ ଚେଷ୍ଟା କରାଯାଇଥିଲା। କାହିଁକିନା ମନ୍ତ୍ରୀ ଦିବଶଙ୍କର ମିଶ୍ର ସେମାନଙ୍କ ମଧ୍ୟରୁ ବୁଝାମଣା କରିବାକୁ ପ୍ରୟାସ କରିଥିଲେ। ଆଉ ଏହି ଉଦ୍ୟମ ମନ୍ତ୍ରୀଙ୍କ ରାୟପୁରସ୍ଥିତ ବାସଭବନରେ ହୋଇଥିଲା। ତେବେ ମନ୍ତ୍ରୀ ଆଉ ଗୋବିନ୍ଦ ସାହୁ ଭିତରେ ଯେଉଁ ବୈଠକ ବସିଥିଲା ତାହା ବିଫଳ ହୋଇଥିଲା। ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ଘଟଣାରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ମମିତାଙ୍କ ମୋବାଇଲ୍ ପୋଡ଼ି ଯାଇଥିବା କଥା କୁହାଯାଉଛି। ମୋବାଇଲ୍ ପୋଡ଼ି ଯାଉଥାଉ କି ହଜିଯାଉ ସେଥିରେ କିଛି ଫରକ ପଡ଼ିବନି। କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ମମିତା ମେହରଙ୍କର କଲ୍ ରେକର୍ଡ଼ ଯାଞ୍ଚ କଲେ ସବୁ ସ୍ପଷ୍ଟ ହୋଇଯିବ। ବିଜୟ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି ତାଙ୍କ ପାଖରେ ଯାହା ସୂଚନା ଅଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କିଛି କଲ୍ ରେକର୍ଡ଼କୁ ପୁଲିସ୍ ଯାଞ୍ଚ କରିଛି ଆଉ ତଦନ୍ତ ରିପୋର୍ଟକୁ ସିଲ୍ କରି ତୃତୀୟ ମହଲାକୁ ନେଇଛି। ତେବେ ମନ୍ତ୍ରୀଙ୍କର ସମସ୍ତ କଲ୍ ରେକର୍ଡ଼କୁ ପୁଲିସ୍ ଯାଞ୍ଚ କରିବା ଦରକାର ଦରକାର ଯେହେତୁ ମନ୍ତ୍ରୀଙ୍କର ସବୁ କଲ୍ ରେକର୍ଡ଼ ଯାଞ୍ଚ କଲେ ସବୁକିଛି ସତ ପଦାକୁ ଆସିବ। ଯାହା ବିଜୟ କହିଛନ୍ତି ସେ ଗୋବିନ୍ଦ ସାହୁଙ୍କ କଲେଜକୁ କେବଳ କିଛି ମନ୍ତ୍ରୀ ଯାଉନଥିଲେ କିଛି ବଡ଼ ବଡ଼ ସରକାରୀ ଅଫିସର ବି ଯାଉଥିଲେ। ଆଉ ଏ କଥା ବର୍ତ୍ତମାନ ପୁରା ଫିଲ୍ମ ସୁଟିଂ କଲା ଭଳିଆ ଲାଗୁଛି। କାହିଁକିନା ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ବିଜୟ ମହାପାତ୍ର। ସେ କହିଛନ୍ତି ପୁଲିସ ମାମଲାକୁ ଦୁର୍ବଳ କରିବାକୁ ଚେଷ୍ଟା କରିବା ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇ ଦେବାକୁ ପ୍ରୟାସ କରୁଛି। ଆଉ ପୁଲିସ ଯେଉଁ ଭଳିଆ ତଦନ୍ତ କରୁଛି ତା ନାଟକ ଭଳି ଲାଗୁଛି। ଡିଆଇଜି ଏସ୍ପି କୌଣସି ଅପରାଧର ତଦନ୍ତ କରୁଥିଲା ଭଳି ଲାଗୁନାହିଁ। ଲାଗୁଛି ସେମାନେ ଯେମିତି ବଲାଙ୍ଗୀର କଳାହାଣ୍ଡିରେ ଫିଲ୍ମ ସୁଟିଂ କରୁଛନ୍ତି। ତଦନ୍ତ ସମୟରେ ରେକର୍ଡିଂ କରୁଛନ୍ତି ଓ ତାଙ୍କୁ ସମସ୍ତଙ୍କ ପାଖକୁ ପଠାଉଛନ୍ତି। ଠିକ୍ ଭାବରେ ତଦନ୍ତ ନକରି ଅନାବଶ୍ୟକ କଥାରେ ପୁଲିସ ଲିପ୍ତ ରହୁଛି ତେଣୁ ସାଧାରଣରେ ସନ୍ଦେହଜାତ ହେଉଛି। ତାଙ୍କ କହିବା ଅନୁସାରେ ଗୋବିନ୍ଦ ସାହୁ ପୁଲିସ ଆଗରେ ସବୁ ଦୋଷ ସ୍ୱୀକାର କରିଛି। ତାହେଲେ 24 ଘଣ୍ଟା ମଧ୍ୟରେ କାହିଁକି ମାଜିଷ୍ଟ୍ରେଟଙ୍କ ଆଗରେ ତାର ଜୁଡ଼ିସିଆଲ କନଫେସନ୍ କରାଇ ନାହିଁ ପୁଲିସ? ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଜୁଡ଼ିସିଆଲ କନଫେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ ସେହି କାର୍ଯ୍ୟଟି କାହିଁକି କରିନାହିଁ? ତାହେଲେ ପୁଲିସ ଆଗରେ ସେ ଦୋଷ ସ୍ୱୀକାର କରିଛି ବୋଲି ଯାହା କୁହାଯାଉଛି ତାର ମୂଲ୍ୟ କିଛି ବି ନାହିଁ। ତେଣୁ କହିଲି ତାକୁ ଖସାଇ ଦେବାକୁ ମଧ୍ୟ ଉଦ୍ୟମ କରାଯାଉଛି। ତା ସହିତ ମଧ୍ୟ ବିଜୟ ମହାପାତ୍ର ଏହା ବି ଦାବି କରିଛନ୍ତି ଏହି ଘଟଣାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମସ୍ତ ତଥ୍ୟର ତର୍ଜମା କରନ୍ତୁ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।